ମୁଁ ଜ୍ୟୋତିଶଙ୍କର ମିଶ୍ର ଆଣିଛି ଗପଟିଏ। ଏଇ ଗପଟି କୁନି ପିଲାଟେ ପାଇଁ। ଧନରେ, ତୁ ତ ଗପ ଶୁଣିବାକୁ ଭଲ ପାଉ ବୋଲି ସବୁବେଳେ କହୁ। ମୋତେ ତ ଫୁର୍ସତ ନାହିଁ। ଚାକିରି ଜାଗାକୁ ଗଲେ ଭାରି ବ୍ୟସ୍ତ ରହେ। ଫାଙ୍କା ହେଲେ ତୋ ସହ ଫୋନରେ କଥା ହୁଏ। ଘରକୁ ଆସିଲେ ବି ବ୍ୟସ୍ତ ରହେ। ସଉଦା ଆଣେ, ପରିବା ଆଣେ, ତୋତେ ଡ୍ରଇଂ କ୍ଲାସକୁ ନିଏ, ଆଉ ଆମ ନୂଆ ଘର ପାଇଁ ମିସ୍ତ୍ରୀ ପାଖକୁ ଦୌଡ଼ି ଦୌଡ଼ି ଯାଏ। ତୁ ତ ଜାଣିଛୁ ସବୁ କଥା। ଛୁଟି ନେଲେ ଅଫିସରେ ସାର୍ ରାଗନ୍ତି। ସଉଦା ନ ଆଣିଲେ ଘରେ ତ ମା ରାଗେ। ମୁଁ କ'ଣ କରିବି କହିଲୁ? ହଉ ଶୁଣ, ଗୋଟେ ସତ ସତିକା ଗପ କହୁଛି। କ'ଣ ହେଲା, ବୁଝିପାରୁନୁ? ସତ ସତିକା ଗପ ମାନେ କଥାଟା ଗପ ହେଲେ ବି ସତ। ସେତେବେଳେ ତୁ ଜନ୍ମ ହେଇନଥିଲୁ। ତୋ ମା ମୋତେ ଦିନେ କହିଲା, ଆମର ଗୋଟେ କୁନି ଛୁଆ ହବ। ମୁଁ ଭାରି ଖୁସି ହେଇଗଲି। ତୋ ମା ପାଇଁ ଗରମ ଗରମ ଆଳୁଚପ ଆଉ ବଡ଼ ବଡ଼ ରସଗୋଲା ଆଣିଲି। ଖାଲି ସେଦିନ ନୁହେଁ, ଯେବେ ବି ଘରକୁ ଆସିଲେ ସେବେ। ଛୁଟି ତ ମିଳେନି। ଅଫିସ ଛୁଟି ଥିଲେ ଘରକୁ ଆସେ ଆଉ ତୋ ମାକୁ ବୁଲେଇବାକୁ ନିଏ। ଜାଣିଛୁ, ଆମ ଅଫିସରେ ସେତେବେଳେ ଜଣେ କାମ କରୁଥିଲେ। ତୁ ଦେଖିଥିଲେ ତାଙ୍କୁ ଶ୍ରାବଣୀ ମାଉସୀ ଡାକିଥାନ୍ତୁ। ନା, ଶ୍ରାବଣୀ ଆଣ୍ଟି। ଖାଇବା ଛୁଟି ହେଲେ ସେ ବି ଗରମ ଗରମ ଆଳୁଚପ ଆଉ ବଡ଼ ବଡ଼ ରସଗୋଲା ଆଣି ଖାଆନ୍ତି। ମୁଁ ତାଙ୍କୁ କହେ, ଶ୍ରାବଣୀ, ଆଳୁଚପ ଆଉ ରସଗୋଲା କ'ଣ ସବୁଦିନ ଖାଆନ୍ତି? ସେ ହସି ହସି ଉତ୍ତର ଦିଅନ୍ତି, ସାର୍, ଏଗୁଡ଼ା ସବୁ କ'ଣ ମୁଁ ଖାଉଛି? ଏଗୁଡ଼ା ପରା ମୁଁ ଟିକି ଛୁଆ ଖାଇଦଉଛି। ତୋ ମା ସେତେବେଳେ ମନ ଦୁଃଖ କରୁଥିଲା ମୁଁ ଘରେ ରହୁନଥିଲି ବୋଲି। ଘରେ ରହୁଥିଲେ ତାକୁ ସବୁଦିନ ଆଳୁଚପ ଆଉ ରସଗୋଲା ଆଣି ଦେଇଥାନ୍ତି। ସେ ଭାରି ଭଲ ପାଏ ସେ ସବୁ ଖାଇବାକୁ। ମୁଁ ତାକୁ କହୁଥିଲି, ଦେଖ, ତୁମେ ଆଉ ସବୁଦିନ ଆଳୁଚପ ଖାଇବାକୁ ମନ କରନି, ନହେଲେ ଶ୍ରାବଣୀ ଭଳିଆ ମୋଟି ହେଇଯିବ। ତୋ ମା ମୋ କଥା ଶୁଣି ହସିଦିଏ। ଶ୍ରାବଣୀ ବେଶୀ କାମ କରିପାରେ ବୋଲି ଅଫିସରେ ତାକୁ ବେଶୀ କାମ ମିଳେ। ବେଶୀ କାମ ମିଳିଲେ ବି ସେ ସବୁ କରେ, ହେଲେ ଟିକେ ଦୁଃଖୀ ହୁଏ। ଦିନେ ସେ ଡାକ୍ତରଖାନାରେ ଭର୍ତ୍ତି ହେଲା। ସମସ୍ତେ କହୁଥିଲେ ତାର କୁନି ପୁଅ ହବ। ଆମେ ସମସ୍ତେ ଡାକ୍ତରଖାନା ଯିବୁ ବୋଲି ମନେ ମନେ ଭାବୁଥିଲୁ। ହେଲେ ସାର୍ ଜାଣିଶୁଣି ବେଶୀ କାମ ଦେଇଥିଲେ ସେଦିନ। ରାତି 9ଟା ହେଲାଣି, ଆମେ ଅଫିସରେ କାମ କରୁଥିଲୁ। ସେତିକି ବେଳେ ଫୋନ୍ ଆସିଲା, ଶ୍ରାବଣୀର ଝିଅଟିଏ ହେଇଛି। ଝିଅ ଭଲ ଅଛି, ହେଲେ ତା ଦେହ ଭାରି ସିରିୟସ୍। ମାନେ ତା ଦେହ ବହୁତ ଖରାପ। ଆମେ ସମସ୍ତେ ଯାଇ ପହଞ୍ଚିଲୁ ଡାକ୍ତରଖାନାରେ। ଶ୍ରାବଣୀ ବେହୋସ ଥିଲା। ତାକୁ ଦେଖିବାକୁ ଡାକ୍ତର ଛାଡ଼ିଲେନି। ତା କୁନି ଝିଅକୁ ଆମେ ସମସ୍ତେ ଦେଖିଲୁ। ସେ ଜମା କାନ୍ଦୁନଥିଲା, ପୁରା ଟିକି ଛୁଆଟେ। ତା ମୁଣ୍ଡରେ କେତେ ଚୁଟି! ଧନ, ଜାଣିଛୁ, ତୁ ଜନ୍ମ ହେଲା ବେଳକୁ ନା, ତୋ ମୁଣ୍ଡରେ ବି ବହୁତ ଚୁଟି ଥିଲା। ଡାକ୍ତରଙ୍କୁ ଆମେ ସବୁ ଯାଇ ପଚାରିଲୁ, ଶ୍ରାବଣୀ କେବେ ଭଲ ହେବ? ଡାକ୍ତର କହିଲେ, ତା ଅବସ୍ଥା ବହୁତ ଖରାପ। ସେ ବହୁତ ମୋଟା ହେଇଯାଇଥିବାରୁ ଭାରି ଅସୁବିଧା ହେଲା। ଅଫିସରେ ବେଶୀ କାମ ପାଇଁ ସେ ରାତିରେ ବି ହୋଟେଲ ଖାଦ୍ୟ ଖାଉଥିବା କଥା ତା ଘର ଲୋକ ସବୁ କହିଲେ। କେତେ ଅସୁବିଧା ହେଲା। ଏମିତି 2 ଦିନ ଡାକ୍ତରଖାନାରେ ସେ ପଡ଼ି ରହିଲା। ତାପରେ ଠାକୁରଙ୍କ ପାଖକୁ ଚାଲିଗଲା। ତାଙ୍କ ଘର ଲୋକମାନେ ଜୋରରେ କାନ୍ଦିଲେ। ଆମେ ବି ବହୁତ ମନ ଦୁଃଖ କଲୁ। ସାର୍ ବି ମନ ଦୁଃଖ କଲା ଭଳି ଲାଗୁଥିଲେ। ହେଲେ ତା କୁନି ଝିଅଟି ଏବେ ବି କାନ୍ଦୁନଥିଲା। ସେତିକି ବେଳେ ମୋ ଫୋନ୍ ରିଙ୍ଗ ହେଲା। ତୋ ଜେଜେ ଫୋନ୍ କରିଥିଲେ, ମାନେ ମୋ ବାପା। ତୋ ମାକୁ ଡାକ୍ତରଖାନାରେ ଭର୍ତ୍ତି କରିଥିବା କଥା କହିଲେ। ସେତିକି ବେଳେ ସାର୍ଙ୍କୁ କହି ମୁଁ ରାତି ବସ୍ରେ ଘରକୁ ଚାଲି ଆସିଲି।